ଥିଲା କେଳାମାନେ ଗାଁ ଗାଁ ବୁଲି ସାପ ଖେଳ, କୁହୁକ ଖେଳ ଆଦି ଦେଖାଉଥିଲେ। ରୋଗୀର ଉପଚାର ମଧ୍ୟ କରୁଥିଲେ ଏବଂ ସାପ କାମୁଡ଼ିବା ଲୋକ ଦେହରୁ ବିଷ ଝାଡ଼ୁଥିଲେ। କେଳୁଣୀମାନେ ଗାଁ ଗାଁ ବୁଲି ଲୋକଙ୍କ ଦେହରେ ଚିତା କୁଟାଉଥିଲେ ଅଥବା ଶରୀରରେ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କନ କରୁଥିଲେ, ଯାହା ମରିବା ପର୍ଯ୍ୟନ୍ତ ତାହା ଲିଭୁନଥିଲା। କିନ୍ତୁ ଆଜି ସମୟ ବଦଳିବା ସହ ଯୁଗ ବଦଳିଛି। ନା ଅଛି ସେ ଗୀତ, ନା ଅଛି ଆଉ ସେ ସାପ ଖେଳ। ନାଗ ଦେଖିଲେ ଆଜ୍ଞା, ଚାରିରେ ଗୋଟା ନାଗ ଦେଖ, ପଦ୍ମ ନାଗ, ଇଏ ନଈଗୁଆ ଗାଁରେ ଦିଟା ଲୋକକୁ ମାରି ଦେଇଛି ଆଜ୍ଞା। ଯୋଡ଼ିଏ ଲୋକକୁ ମାରିବା ପରେ ଗାଁ ବାଲା ଜୀବନ ଭୟରେ ଧରେଇ ଦେଲା। ଆରେ ବାବା, ତୁ କୁଆଡେ ଯାଇପାରିଲୁ ନାହିଁ ରେ, ବିଷଧର ବିଷଧର ବାବା। ଧରିଲା ବେଳେ ମାରିଲୁ, ଧରିଲା ବେଳେ କାମୁଡ଼ିଲୁ, ଧରିଲା ବେଳେ ମାରିଲୁ ରେ ବାବା। ଜଗତ ଜନନୀ ଲୋ ମାଲ ଏ ମହିଷା ମଦିନୀ ସିଂହ ବାହିନୀ ସାରଳା ଲୋ ଜୟ ମାତାରିଣୀ ବିପଦ ହାରିଣୀ। ଆଜ୍ଞା, ମୋ ପାଖରେ ତିନୋଟି ନାଗ ଦେଖିଲେ ଆଜ୍ଞା କେଳା ମୁହଁରୁ ମାତ୍ର ତିନିଟା କଥା ଶୁଣନ୍ତୁ ଆଜ୍ଞା। ସାପ କାମୁଡ଼ି ଦେଲେ ଜୀବନ ଯାଉଛି, ସାପର ଔଷଧ ତମ ବାରିରେ ଅଛି, ଔଷଧ ନାଁଟା ମୁଁ କହିଦେଉଛି ଶୁଣନ୍ତୁ। ଗୋଟେ ମିନିଟ୍ ପାଇଁ ଟିକେ ପାଟିଆଲା କରିବେ ନାହିଁ। ସଂକ୍ରାନ୍ତି ଦିନରେ ଗଛ ମୂଳେ ନଡ଼ିଆ ଭାଙ୍ଗି ଜଳ ଦେବ, ଧୂପକାଠି ଜାଳିବ, କଞ୍ଚା କ୍ଷୀର ଦେବ, ତାରିଣୀ ମା ନାଁରେ ଶିବ ବାବାଙ୍କ ନାଁରେ ସେ ଗଛକୁ ଆଣିବ। ଯୋଉ ଲୋକ ଆଣିବ ମୋ ଭଳିଆ ସାପ ଧରିବନି, ମଣିଷ ମାରିବନି, ବଡ଼ ଲୋକ ହବନି, ଜୁଆ ଖେଳିବ ଟଙ୍କା ଜିତିବନି, ପାଞ୍ଚ ଜଣକୁ ହାଣିଦେଲେ ଥାନାବାଲା ଛିଡ଼ ଆପଣମାନଙ୍କୁ ଛାଡ଼ିବ ନାହିଁ, ଘରର ପତି ପାଞ୍ଚଟା ଗୁଣ କରିବ ମୁଁ କହିଦେବି। ଆଗରୁ ସାପ ଖେଳ କରିବା ପାଇଁ ଯେବେ ସାପୁଆ କେଳାଟିଏ ଆସୁଥିଲା, ଗାଁ ଦାଣ୍ଡର ସମସ୍ତ ଆବାଳ ବୃଦ୍ଧ ବନିତା ଖେଳ ଦେଖିବା ପାଇଁ କେଳାକୁ ଘେରି ଯାଉଥିଲେ। ମାତ୍ର ଏବେ ଆଉ ସେହି ଦିନ ନାହିଁ, ଆଉ ଗାଁ ଦାଣ୍ଡରେ ଶୁଭୁ ନାହିଁ ସାପୁଆ କେଳାର ପଦ୍ମତୋଳା। ଦିନକୁ ଦିନ ଲୋପ ପାଇବାକୁ ବସିଲାଣି ସାପୁଆ ଓ ପଦ୍ମତୋଳାର ଘନିଷ୍ଠ ସମ୍ପର୍କ। କେଳା ସମ୍ପ୍ରଦାୟର ଲୋକ ପଦ୍ମତୋଳାକୁ ନିଜର ବ୍ୟବସାୟ ରୂପେ ଗ୍ରହଣ ନ କରି ସେମାନେ ଗ୍ରହଣ କରୁଛନ୍ତି ଅନ୍ୟାନ୍ୟ ବୃତ୍ତି। ଯଦି କେଳା ସମ୍ପ୍ରଦାୟର କୌଳିକ ବୃତ୍ତି ଲୋପ ପାଇଯାଏ, ତେବେ ଆଇମା କାହାଣୀ ଭଳି ପରବର୍ତ୍ତୀ ପିଢ଼ି କେବଳ ପଦ୍ମତୋଳା ବିଷୟରେ ଶୁଣିପାରିବେ, କାହିଁକି ନା ଦେଖିବାର ସୁଯୋଗ ଆଉ ଧରାପୃଷ୍ଠରେ ନଥିବ। ରିପୋର୍ଟ ରାଜେଶ କୁମାର ରଣା। ଆଜି ରାତି ବିକାଳରେ ଆପଣମାନେ ଯିବା ଆସିବା କରୁଛ, ଏଇଭଳି ଗୋଟେ ସାପ ରାସ୍ତାରେ ଶୋଇଛି, ଆପଣ ସାପଟାକୁ ଦେଖିନାହାନ୍ତି ଆଜ୍ଞା, ସାପଟା ଉପରେ ଗୋଡ଼ ହାତ ପଡ଼ିଯିବ, ସେ ସାପଟା ଆଜ୍ଞା ଚୋବେଇ କାମୁଡ଼ି ପାରିବ, 9 ବର୍ଷ ଗୁଣ କରିବ, ବାବାରେ ତୁଇ ଟିକେ ରହ।